ଚାଷୀ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ ବିଜେଡି କରିବ ଆନ୍ଦୋଳନ। ପିଏସି ବୈଠକରେ ନିଷ୍ପତ୍ତି, ବିଜେଡି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ଏନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ ମିଳିଛି। ଚାଷୀ ଆଜି ହନ୍ତସନ୍ତ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏ ଦୁଇ ପ୍ରସଙ୍ଗରେ ବିଜେଡି ନୀରବ ହୋଇ ବସିପାରିବ ନାହିଁ। ଗତ ବିଧାନସଭା ବୈଠକରେ ଆମେ ପ୍ରସଙ୍ଗ ଉଠାଇଥିଲୁ, କିନ୍ତୁ ଫଳ କିଛି ହେଲା ନାହିଁ। ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଖରିଫ ଋତୁରେ ଚାଷ ଆରମ୍ଭ ପୂର୍ବରୁ ସାର ମିଳିଲା ନାହିଁ। ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ପାରୁନାହାନ୍ତି ରାଜ୍ୟ ସରକାର। ସରକାରଙ୍କ ଧାନ ସଂଗ୍ରହ ନୀତି ବିପର୍ଯ୍ୟସ୍ତ। ଚାଷୀଙ୍କଠାରୁ ଧାନ ସଂଗ୍ରହରେ ସରକାର ବିଫଳ। ଶନିବାର ସନ୍ଧ୍ୟାରେ ଆସିଥିବା ଭାରତ ସରକାରଙ୍କ ରିପୋର୍ଟ କହୁଛି, ଚଳିତ ବର୍ଷ 19,66,181 ଚାଷୀ ପଞ୍ଜୀକୃତ ହେଲେ ନଭେମ୍ବର 28ରୁ ଧାନ ସଂଗ୍ରହ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମାତ୍ର 5,97,420 ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇଛି, ଯାହାକି ମାତ୍ର 29%। ମାତ୍ର 25 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ସରକାର 73 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ ରଖିଛନ୍ତି। ସରକାର କହୁଛନ୍ତି ମାର୍ଚ୍ଚ ଯାଏଁ ଧାନ କିଣିବେ, କିନ୍ତୁ ସାଧାରଣତମ ଜ୍ଞାନ ନାହିଁ ଯେ ଫେବୃଆରୀରୁ ଡାଳୁଅ ଧାନ ଆରମ୍ଭ ହୋଇଯାଏ। ଛତିଶଗଡ଼ରେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଟାର୍ଗେଟ୍ ରଖିଥିଲେ, କିନ୍ତୁ 126 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି।